So hi everyone, welcome to my mini vlog. ତ ସକାଳୁ ମୁଁ ଉଠି ଯାଇଥିଲି। ପିଲା ବି ଆସିଥିଲେ ହେରି। ଆଜି ଯେହେତୁ ସଣ୍ଡେ ଥିଲା, ତ ସଣ୍ଡେରେ ମୁଁ ଭାବି ଟିକେ ରେଷ୍ଟ ନେବି, ହେଲେ ରେଷ୍ଟ ନେଇପାରିନି। ତାପରେ ମୁଁ ସଜଡ଼ା ସଜଡ଼ି କରିଦେଇଥିଲି। ତାପରେ ମୁଁ ଦାନ୍ତ ଫାନ୍ତ ଘଷିକି ଆସି ଆଜି ବହୁତ ସାରା କାମ କରୁଥିଲି, ବାସନ ଫାସନ ମଜାମଜି କରିକି ଆସିଥିଲି ବି। ତାପରେ ପିଲାମାନେ ଯେହେତୁ ଟ୍ୟୁସନ୍ ଆସିଲେ, ତାଙ୍କୁ ଛୁଟି କରିକି, କ'ଣ ମୁଁ କହୁଛି, ଛୁଟି କରିକି ତାପରେ ଆସିକି ଏଠି ମୁଁ ଟିକେ କ'ଣ ଖାଇ ଦେଇଥିଲି। ମମି ଚା ପିଇଥିଲା। ମୁଁ ତାପରେ ଯେଉଁ କାଲି ପିଠା ବନାଇଥିଲା ନା, ନେକ୍ସଟ ବ୍ଲଗ୍ରେ କହୁଥିଲି, ସରି ସରି ୟାର, ପ୍ରିଭିୟସ୍ ବ୍ଲଗ୍ରେ, ସରି, ଏମିତି ଟିକେ ଭୁଲଭାଲ ହୁଏ ଛୋଟ ପିଲାଟା ଯେହେତୁ। ତ ଆଜି ମୁଁ ଗୋଟେ ଡିଶ୍ ବନାଇଥିଲି, ତ ଆପଣମାନଙ୍କୁ ବି ଶିଖେଇବି। ଏ ଯେଉଁ ଡାଙ୍ଗ ନାହିଁ, ଆକୁ ଗୋଟେ ଭଜା କରିବାର ଥିଲା ମୋର। ତ ଫାର୍ଷ୍ଟ କ'ଣ କରିବେ ନା, ଗରମ ପାଣି, ଗରମ ପାଣି କରିଦେବେ। ତାପରେ ଆକୁ କାଟିକି ସିଝେଇ ଦେବେ। ସିଝେଇ ସାରିଲା ପରେ ଟିକେ ତେଲ, ତାପରେ ଯେହେତୁ ମୋତେ ସୋରିଷ ଟିକେ ବେଶୀ ଭଲ, ତ ମୁଁ ସୋରିଷ ଟିକେ ବେଶୀ ପକାଇଥିଲି। ଆପଣ ଆପଣଙ୍କ ଅନୁସାରେ ପକାଇବେ। ତ ତାପରେ ତାକୁ ପକାଇ ଦେଇକି ଏ ଯେଉଁ ଥିବ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ସେଥିରେ ଲୁଣ, ହଳଦୀ, ଗୁଣ୍ଡ ମସଲା ଯାହା ପକାଇବା କଥା ପକାଇକି ତାପରେ ହେଇଗଲା ସିଏ ବହୁତ ସୁଜା ପ୍ରଣାଳୀ। ତାପରେ ହେଉଛି ମୁଁ ଏଇଠି ପାଣି ଫାଣି ଭର୍ତ୍ତି କରିଥିଲି। ତାପରେ ଲୁବୁ ଆଣିଥିଲା ଚିକେନ୍। ମୁଁ ଏମିତି ଧରି ପକଉ ସହିତ ଆସିଛି। ଆଜି ମୁଁ ଚିକେନ୍ର ଆପଣଙ୍କୁ ପ୍ରଣାଳୀ ଶିଖେଇବି, ଜାଣିଛନ୍ତି। ଫାର୍ଷ୍ଟ ଚିକେନ୍କୁ ଧୋଇଦେବେ ଭଲରେ। ତାପରେ ଏମିତି କଟାକଟି କରିଦେବେ, ଯେଉଁ ଦେଖେଇଲେ ଏବେ, ପିଆଜ, ରସୁଣ, ଅଦା ଆଉ ଆଳୁ। ତାପରେ ପିଆଜ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ରସୁଣ ଆଉ ଅଦା ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆଳୁ କଟାକଟି କରି ରଖିଦେବେ। ମୁଁ ଆଜି ଏତେ ପ୍ରାଉଡ଼୍ ଫିଲ୍ କରୁଛି, ମୁଁ ଆପଣଙ୍କୁ ଚିକେନ୍ ଶିଖେଇବି, ମାନେ ଭାବନ୍ତୁ। କିନ୍ତୁ ମୋଠୁ ଶିଖନ୍ତୁ ବା ଯେଉଁମାନେ ବିଲକୁଲ ବି ଚିକେନ୍ ଶିଖିନାହାନ୍ତି। ମୋର ଆଜି ଡେମୋ କ୍ଲାସ୍ ଥିଲା, ମୁଁ ଶିଖୁଥିଲି ଆଜି। ତ ଦିଦି ମୋତେ ହେଲ୍ପ କରିଥିଲା, ଯେହେତୁ ମମି ଆଜି କରିବନି, କାରଣ ତାର ଯେଉଁ ଓଷା ଯେହେତୁ କାହିଁ ସେ ଆଇଁଷ ହାତ ହେବ। ତ ଏଠି ହେଇଛି ହେଉଛି ପିଆଜ ପୁରା ବଟା, ତାପରେ ହେଉଛି ରସୁଣ, ଅଦା, ତାପରେ ଆଳୁ। ତାପରେ ଆକୁ ମ୍ୟାରିନେଟ୍ କରିକି ରଖିଦେବେ। ସେଥିରେ ଯାହା ସବୁ ମସଲା ମସଲି ପକାଇବା କଥା ଆଉ ଯାହା ସବୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସବୁତକ ତାକୁ ପକାଇଦେବେ, ହେଲା। ତାପରେ କ'ଣ କରିବେ, ତାକୁ ଆମର ଟିକେ ସମସ୍ତେ ରାଗ ଖାଆନ୍ତି ଅଧିକା ନା, ତ ମମି ଟିକେ ରାଗ ଫାଗ କରିଥିଲା, ବେଶୀ ରାଗ ପକାଇ ଦେଇଥିଲା। ତ ଆପଣ ଆପଣଙ୍କ ଅନୁସାରେ ପକାଇବେ, ଠିକ୍ ଅଛି। ତାପରେ ଆକୁ ଏମିତି ମ୍ୟାରିନେଟ୍ କରିକି ରଖିଦେବେ। ତା ଭିତରେ ଆଳୁଟା ଭାଜି ଦେଇଥିବେ, ଠିକ୍ ଅଛି। ତାପରେ ତେଲ ପକାଇବେ। ତେଲରେ ଟିକେ ଲବଙ୍ଗ ଦିଦି କ'ଣ ପକାଇଥିଲା, ସେ ଟିକେ ବାସ୍ନା ପାଇଁ। ତାପରେ ତାକୁ କାଢ଼ି ଦେଇଥିଲା ହିଁ। ତାପରେ ସେଥିରେ ଯେଉଁ ମ୍ୟାରିନେଟ୍ କରିକି ରଖା ହେଇଥିବ, ସେଥିରେ ପକାଇଲା। ତେଲରେ ପକାଇ ସାରିଲା ପରେ ତାକୁ ସବୁତକ ପକାଇଦେଲା। ପକାଇଦେଲା ପରେ ଏମିତି ଟିକେ ରୂପ ନେଇଥିଲା ତା'ର। ତାପରେ ସେଥିରେ ଆଳୁ ଫାଳୁ ପକାଇଦେଲା। ଆଳୁ ଯେଉଁ ଭଜା ହେଇକି ଥିଲା ନା, ତ ଆଳୁ ପକାଇଦେଲା। ଆଳୁ ପକାଇ ସାରିଲା ପରେ ଏଠି ଧନିଆ ପତ୍ର ସ୍ୱାଦ ଅନୁସାରେ ଯେଉଁ ପକାନ୍ତି, ସେଇଟା ପକାଇଦେଲା। ମମି ମୋତେ କହୁଛି, ତୁ ଆଜି ଯେହେତୁ ଶିଖିଲୁ, ତ ନେକ୍ସଟ କେଉଁଦିନ ମୁଁ ଯାଇଥିବି କୁଆଡ଼େ, ତ ତୁ ସେଦିନ ନିଜେ ବନେଇବୁ। ମୁଁ ଏଠି ସବୁ ଶୁଣୁଛି ସୁନା ପିଲା ଭଳିଆ। ମୁଁ କହିଲି, ହଁ ହଁ, ମୋତେ ସବୁ ଆସିବ। ତାପରେ